हैं? 20 अगस्त 20 आरंभ ହେଇଥିଲା ନା? नहीं नहीं मार्च रे स्टार्ट ମାର୍ଚ୍ଚ से जो लाइट सेटा को सेट को पड़ियो पिक्चर पानी रो इमेज पकड़ से देखा पानी रो से हिसाब रे करू तो पानी रो इमेज तो ये रो कायदर करा है जो किसी टेक्नोलॉजी ସେହି କ୍ଷେତ୍ରର କେନ୍ଦ୍ରସ୍ଥଳ ଭୁବନେଶ୍ୱର ଯାହା ପ୍ରାଗ ଐତିହାସିକ କାଳରୁ ବିକଶିତ ଅନେକ ସଂସ୍କୃତିର ମୁକସାକ୍ଷୀ ହୋଇଛି। ଦୁର୍ଭେଦ୍ୟ ସୃଷ୍ଟି ହେଉ କିମ୍ବା ଧଉଳିଗିରିର ଶିଳାନୁଶାସନ ବା ଉଦୟଗିରିର ଶୈଳ ସ୍ଥାପତ୍ୟ ଅଥବା ବିଶାଳ ଲିଙ୍ଗରାଜ ମନ୍ଦିର ଅବା ହେଉ ପବିତ୍ର ବିନ୍ଦୁସାଗର ଏଠାକାର ପ୍ରତିଟି ଶିଳାଖଣ୍ଡ କହେ ଇତିହାସର ଅସୁମରୀ କଥା। ଆସନ୍ତୁ ଆମ ସହିତ ଏ ପବିତ୍ର ଭୂମିର ମହାନତାକୁ ଆଉଥରେ ଅନୁଭବ କରନ୍ତୁ। ଏକାତ୍ମ ଚନ୍ଦ୍ରିକା ସ୍ୱର୍ଣ୍ଣାଦ୍ରି ମହୋଦୟ ଓ ଏକାମ୍ର ପୁରାଣ ଅନୁଯାୟୀ ପ୍ରାଚୀନ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ନାମରେ ଖ୍ୟାତ ଥିଲା। ଏହା ଏକକୋଶ ଅଞ୍ଚଳରେ ବ୍ୟାପ୍ତ ଥିଲା। ଏଠାରେ ଥିବା ଏକ ବିଶାଳ ଆମ୍ର ବୃକ୍ଷରୁ ଏକାମ୍ର କ୍ଷେତ୍ରର ନାମକରଣ ହୋଇଥିବାର ଅନୁମାନ କରାଯାଏ। ଏହି ବୃକ୍ଷ ତଳେ ଏକ ସ୍ୱୟମ୍ଭୁ ଶିବଲିଙ୍ଗ ଥିଲା। ଏହି ସ୍ଥାନ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲା ଯେ ଭଗବାନ ଶିବ ଏଥିପ୍ରତି ଆକୃଷ୍ଟ ହୋଇ କାଶୀ ଛାଡ଼ି ଏଠାରେ ଅବସ୍ଥାନ କରିବାକୁ ଲାଗିଲେ। ଟୋଟାଲି ଆସେ ଯେତେବେଳେ ଯିବୁ ପୋଷ୍ଟ କରି ରଖିବୁ ଚାଲିବ କ'ଣ ମୂଳର बैक साइड एडिट कर दो ଏଇ ଗଛ ପତ୍ରଟା ଆସୁଛି बड़ा बेला बुला बुला नहीं बुले हां रेडी बोल जा मजे ପାର୍ବତୀ ତାଙ୍କ ଅନୁସନ୍ଧାନ କରୁ କରୁ ଏହି ଏକାମ୍ର କ୍ଷେତ୍ରରେ ଆସି ପହଞ୍ଚିଥିଲେ। ଏଠାରେ ସେ ଗୋଟିଏ ସୁନ୍ଦର ଆମ୍ବ ଗଛର ଚତୁଃପାର୍ଶ୍ୱରେ ଗୋରୁମାନେ ବୁଲୁଥିବାର ଦେଖିଲେ। ସେ ନିଜେ ଏକ ଗୋପାଳୁଣୀ ବେଶ ଧାରଣ କରି ନିଜ ପ୍ରଭୁଙ୍କୁ ଖୋଜିବାରେ ଲାଗିଲେ।
ସୁନ୍ଦରୀ ଦେଖାଯାଉଥିଲେ ଯେ ଦୁଇ ଜଣ ଦୈତ୍ୟ କୀର୍ତ୍ତି ଏବଂ ବାସ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସେମାନେ ସେହି ସୁନ୍ଦରୀ ଗୋପାଳୁଣୀଙ୍କୁ ତାଙ୍କ ସହିତ ବିବାହ କରିବାକୁ ପ୍ରସ୍ତାବ ଦେଲେ। ପାର୍ବତୀ ଛଳନା କରି ସେମାନଙ୍କ ପ୍ରସ୍ତାବରେ ଗୋଟିଏ ସର୍ତ୍ତରେ ରାଜି ହୋଇଥିଲେ ଯେ ସେ ଦୁହେଁ ତାଙ୍କୁ ସେମାନଙ୍କ କାନ୍ଧରେ ବସାଇ କ୍ଷେତ୍ରର ଚତୁଃପାର୍ଶ୍ୱରେ ଭ୍ରମଣ କରାଇବେ। ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ କୀର୍ତ୍ତି ଓ ବାସ ତତ୍କ୍ଷଣାତ୍ ନିଜର ସହମତି ପ୍ରକାଶ କରି ତାଙ୍କୁ ଉଠାଇବାକୁ ଚେଷ୍ଟା କଲେ, କିନ୍ତୁ ଦେବୀ ସେମାନଙ୍କୁ ସଂହାର କରିବାକୁ ପ୍ରତିବଦ୍ଧ ଥିଲେ। ଯେମିତି ଦୈତ୍ୟମାନେ ତାକୁ ଉଠାଇଛନ୍ତି, ଦେବୀ ନିଜର ଓଜନ ବୃଦ୍ଧି କରିବାକୁ ଲାଗିଲେ ଏବଂ ଶେଷରେ ଅକ୍ଲେଶରେ ସେମାନଙ୍କୁ ନିଜ ପାଦରେ ଭୂମି ଭିତରକୁ ଚାଲିଦେଲେ। ଯେଉଁଠାରେ ଦେବୀ ଦୁଇ ଦୈତ୍ୟଙ୍କୁ ପାତାଳପାଣି କରିଥିଲେ, ତାହା ଦେବୀ ପାଦହରା ବା ଦେବୀ ବା ପୋଖରୀରେ ବର୍ତ୍ତମାନ ପ୍ରସିଦ୍ଧ। ଏହି ପୋଖରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବେ ମଧ୍ୟ ବିଦ୍ୟମାନ। ଏହି ପୁଷ୍କରିଣୀକୁ ସହସ୍ରଲିଙ୍ଗ ପୁଷ୍କରିଣୀ ମଧ୍ୟ କୁହାଯାଇଥାଏ। ଏହି ଲିଙ୍ଗ ଗୁଡ଼ିକ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଥିବା କ୍ଷୁଦ୍ର ମନ୍ଦିର ଗୁଡ଼ିକରେ ଅବସ୍ଥାପିତ ହୋଇଛି, ଯାହାକି ଦ୍ୱାଦଶ ଓ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ। ଏହି ଦୈତ୍ୟଦ୍ୱୟଙ୍କୁ ବଧ କରିବା ପରେ ଯେତେବେଳେ କ୍ଳାନ୍ତ ପାର୍ବତୀ ବିଶ୍ରାମ ନେବାକୁ ବସିଲେ, ଭଗବାନ ଶିବ ତାଙ୍କ ପାର୍ଶ୍ୱରେ ଆବିର୍ଭୂତ ହୋଇ ନିଜର ଶକ୍ତିଶାଳୀ ତ୍ରିଶୂଳ ଭୂମିରେ ବିଦ୍ଧ କଲେ। ସେଥିରୁ ସୃଷ୍ଟି ହେଲା ଏକ ପବିତ୍ର ଜଳର ଫୁଆରା, ଯାହା ପାର୍ବତୀଙ୍କ ତୃଷା ନିବାରଣ କରିବା ସହିତ ତାଙ୍କୁ ସାଷ୍ଟାଙ୍ଗ କରିଥିଲା। ଧୀରେ ଧୀରେ ଏହି ପବିତ୍ର ଜଳ ଏକ ପୁଷ୍କରିଣୀ ଆକାର ଧାରଣ କଲା, ଯାହାକି ବିନ୍ଦୁ ସାଗର ନାମରେ ବିଖ୍ୟାତ ହେଲା। ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ପବିତ୍ର ନଦୀମାନଙ୍କରୁ ଜଳ ସଂଗୃହୀତ ହୋଇ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା। ଏହି ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ରହିଛି। ବହୁ ଲୋକ ଏଠାରେ ତିଳ ତର୍ପଣ କରି ନିଜ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। ଏହାର ଦୈର୍ଘ୍ୟ 400 ମିଟର ଓ ପ୍ରସ୍ଥ 200 ମିଟର। ଏହି ବିନ୍ଦୁ ସାଗର ଲିଙ୍ଗରାଜ ମନ୍ଦିରର ପ୍ରତିଟି ରୀତିନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ନାମରେ ନାମିତ ହୋଇଛି। ସମୟ କ୍ରମେ ଏଠାରେ ଶତାଧିକ ଶିବ ମନ୍ଦିର ନିର୍ମିତ ହୋଇଛି ଏବଂ ଏହା ଭୁବନେଶ୍ୱରକୁ ଅନ୍ୟତମ ଶୈବ କ୍ଷେତ୍ର ତଥା ଭାରତର ଏକ ପ୍ରସିଦ୍ଧ ମନ୍ଦିର ମାଳିନୀ ନଗରୀ ରୂପେ ପରିଚିତ କରାଇଛି। ଖ୍ରୀଷ୍ଟୀୟ ଷଷ୍ଠରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଏହିସବୁ ମନ୍ଦିର ନିର୍ମିତ ହୋଇଥିଲା। ସ୍ୱତନ୍ତ୍ର କଳିଙ୍ଗ ଶୈଳୀରେ ନିର୍ମିତ ହୋଇଥିବାରୁ ଏହି ମନ୍ଦିରମାନଙ୍କର ଏକ ନିଜସ୍ୱ ପରିଚୟ ରହିଛି। ଚାଲନ୍ତୁ କେତୋଟି ପ୍ରଖ୍ୟାତ ମନ୍ଦିରମାନଙ୍କର ଏକ ବିହଙ୍ଗାବଲୋକନ କରିବା। ବିନ୍ଦୁ ସାଗରର ଚତୁଃପାର୍ଶ୍ୱରେ ଅନନ୍ତ ବାସୁଦେବ, ଉତ୍ତରେଶ୍ୱର, ମୋହିନୀ, ମାର୍କଣ୍ଡେଶ୍ୱର ମନ୍ଦିର ଥିବାବେଳେ ଅନତି ଦୂରରେ ରହିଛି ଲିଙ୍ଗରାଜ, କପିଳେଶ୍ୱର, ବୈତାଳ, ଶିଶିଶେଶ୍ୱର, ଶତ୍ରୁଘ୍ନେଶ୍ୱର, ରାମେଶ୍ୱର, ମୁକ୍ତେଶ୍ୱର, ଗୌରୀ, ପରଶୁରାମେଶ୍ୱର, ବ୍ରହ୍ମେଶ୍ୱର ଓ ରାଜାରାଣୀ ଆଦି ମନ୍ଦିର। ଦ୍ୱିତୀୟ ଯଜାତି କେଶରୀଙ୍କ ଦ୍ୱାରା ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ନିର୍ମିତ ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ସର୍ବୋଚ୍ଚ ମନ୍ଦିର। ଏହାର ଉଚ୍ଚତା 45.1 ମିଟର। ଲିଙ୍ଗରାଜ ମନ୍ଦିର ପରିସରରେ ପାର୍ବତୀ ଓ ଭୁବନେଶ୍ୱରୀ ମନ୍ଦିର ସମେତ ପ୍ରାୟ 45ଟି ମନ୍ଦିର ରହିଛି। ଭୁବନେଶ୍ୱର ହରିହର ଉପାସନାର ମଧ୍ୟ ଏକ ପ୍ରସିଦ୍ଧ କ୍ଷେତ୍ର। ବୈଷ୍ଣବ ଏବଂ ଶୈବ ପରମ୍ପରାର ଏକ ଅପୂର୍ବ ସମନ୍ୱୟ ଏହି କ୍ଷେତ୍ରରେ ଦେଖିବାକୁ ମିଳେ। ଏଠାରେ ଭଗବାନ ଲିଙ୍ଗରାଜଙ୍କୁ ଉଭୟ ବେଲପତ୍ର ଓ ତୁଳସୀ ପତ୍ରରେ ପୂଜା କରାଯାଏ। महाशिवरात्रि, शीतल षष्ठी, नुपुरा रथयात्रा, चंदन यात्रा एवं कार्तिक पूर्णिमा परी विभिन्न आकर्षक पर्वपर्वाणी प्रसिद्ध। शीतल षष्ठी पर्व शिव पार्वती दिव्य विवाह उत्सव अवसर में पालन कर प्रत्येक वर्ष ज्येष्ठ मासरे भगवान लिंगराज प्रतिनिधि विग्रह सेवक माने आडंबर सहकारे शोभा यात्रा गौरी मंदिर को आनी था, जो विवाह उत्सव पालन कर बर एवं कन्या एकाठी लिंगराज मंदिर को फेरी था। अशोकाष्टमी पर्व में लिंगराज प्रतिनिधि विग्रह मान एक सुसज्जित रथ मौसी माँ भाव परिचित रामेश्वर मंदिर को लिया जाए। यही रथ को रुकुणा रथ कहुए। 4 दिन पर बाहुड़ा यात्रा रथर पश्चात भाग को सम्मुख भाग कर टणा जाए। तेणु ओडिया कहुए रुकुणा रथ अणलिंग।
महाशिवरात्रि अवसर में एक महादीप को मध्यरात्र सेवक मान द्वारा मंदिर चूड़ा को उठा जाए। महाशिवरात्रि एठारे बहु आडंबर सहकारे पालन करा जाए।